ଖୁବ୍ ଶୀଘ୍ର ଧ୍ୱଂସ ହେବାକୁ ଯାଉଛି ପୃଥିବୀ। ଜଳବାୟୁର ପରିବର୍ତ୍ତନକୁ ନେଇ ଏଭଳି ଆସିଲା ରିପୋର୍ଟ, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ବିଭିନ୍ନ ଦେଶ ନିଜର ଉନ୍ନତି ପାଇଁ ପରିବେଶ ନଷ୍ଟ କରିବାରେ ଲାଗିଛି, ଫଳରେ ଏହା ପୃଥିବୀ ଉପରେ ଅଧିକ ମାତ୍ରାରେ ପ୍ରଭାବ ପକାଉଛି, ଯେଉଁ କାରଣରୁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବା ସହ ଜଳବାୟୁ ପରିବର୍ତ୍ତନରେ ମଧ୍ୟ ଅନିୟମିତତା ଦେଖାଦେଉଛି। ତେବେ ପୃଥିବୀର ଏହି ଜଳବାୟୁ ପରିବର୍ତ୍ତନକୁ ନିକଟରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ସମସ୍ତଙ୍କ ମନରେ ଏକ ପ୍ରକାରର ଭୟ ସୃଷ୍ଟି କରିଛି। ମିଡ଼ିଆର ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦିନ ଜଳବାୟୁ ପରିବର୍ତ୍ତନ ଉପରେ ଏକ ନୂତନ ରିପୋର୍ଟ ପ୍ରକାଶିତ ହୋଇଛି। ଏହି ରିପୋର୍ଟ ଅନୁଯାୟୀ ବିଶ୍ୱର ସମସ୍ତ ଦେଶ ମିଳିତ ଭାବରେ ଚଳିତ ବର୍ଷ ବାୟୁମଣ୍ଡଳକୁ 40.6 ବିଲିୟନ୍ ଟନ୍ ଅଙ୍ଗାରକାମ୍ଳ ଛାଡ଼ିଛନ୍ତି, ଯାହାକି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ହ୍ରାସ ହେବା ପରିବର୍ତ୍ତେ ବୃଦ୍ଧି ହେବାର ସଙ୍କେତ ଦେଇଛି। ତେବେ ମିଳିତ ଜାତିସଂଘର ଜଳବାୟୁ ସମ୍ମିଳନୀ ମଧ୍ୟରେ ଆସିଥିବା ଗ୍ଲୋବାଲ୍ କାର୍ବନ୍ ବଜେଟ୍ 2022 ରିପୋର୍ଟରେ କୁହାଯାଇଛି ଯେ 2022 40.6 ବିଲିୟନ୍ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ ହୋଇଛି, ଯାହାକି 2019 ହୋଇଥିବା ବାର୍ଷିକ ନିର୍ଗମନର ନିକଟତର ଅଟେ। ତେବେ ସୂଚନା ଅନୁଯାୟୀ 2019 40.9 ବିଲିୟନ୍ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ ହୋଇଥିଲା। ରିପୋର୍ଟ ଅନୁଯାୟୀ ଯଦି ବର୍ତ୍ତମାନର ନିର୍ଗମନ ସ୍ତର ସମାନ ରହେ, ତେବେ 9 ବର୍ଷ ମଧ୍ୟରେ 1.5 ଡିଗ୍ରୀ ସେଲସିୟସ୍ ଉତ୍ତାପ ଅତିକ୍ରମ କରିବାର 50% ସମ୍ଭାବନା ରହିଛି। ପ୍ୟାରିସ୍ ଚୁକ୍ତିନାମା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଗ୍ଲୋବାଲ୍ ୱାର୍ମିଂ ସୀମା 1.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ଜରୁରୀ ଅଟେ, ଯାହା ଜଳବାୟୁ ପରିବର୍ତ୍ତନର ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ଯଥେଷ୍ଟ ହେବ ବୋଲି ବିଶ୍ୱାସ କରାଯାଏ। ପ୍ରାକ୍ ଶିଳ୍ପ ସ୍ତର ତୁଳନାରେ ପୃଥିବୀର ବିଶ୍ୱ ତାପମାତ୍ରା ପ୍ରାୟ 1.1 ଡିଗ୍ରୀ ବୃଦ୍ଧି ପାଇଛି, ଯାହାଫଳରେ ଏହା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସୃଷ୍ଟି କରେ। ତେବେ ଆମେରିକା, ୟୁରୋପ ଏବଂ ଚୀନ ଆଗରେ 2021 ଚାଇନା, ଆମେରିକା ଏବଂ ୟୁରୋପୀୟ ୟୁନିୟନ୍ ଅଙ୍ଗାରକାମ୍ଳ ନିର୍ଗତ କରିବାରେ ଆଗରେ ରହିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଅଙ୍ଗାରକାମ୍ଳ ନିର୍ଗମନରେ ଭାରତର ଅବଦାନ 7% ରହିଛି, ଚାଇନାରେ 0.9% ଏବଂ ୟୁରୋପୀୟ ୟୁନିୟନରେ 0.8% ହ୍ରାସ ହୋଇଥିବା ବେଳେ ଆମେରିକାରେ 1.5%, ଭାରତରେ 6% ଏବଂ ବିଶ୍ୱରେ 1.7% ବୃଦ୍ଧି ଘଟିଛି। କୋଇଲାରୁ ଉତ୍ପାଦିତ ଶକ୍ତି ଭାରତର ଅଭିବୃଦ୍ଧିରେ ଏକ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଏ, ଯାହାକି ଆଗାମୀ ଦିନରେ ପୃଥିବୀ ପାଇଁ ବିପଦର କାରଣ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଏହି ରିପୋର୍ଟ ସାରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି, କାରଣ ଏହି ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ପୃଥିବୀ ଧ୍ୱଂସ ହେବାକୁ ଯାଉଛି ଯଦି ଆଗକୁ କୌଣସି ପଦକ୍ଷେପ ନ ନିଆଯାଏ, ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କୁହନ୍ତୁ। ଆଗାମୀ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।